ଓଡ଼ିଶାର ବିକାଶ ପାଇଁକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ବଦଳରେ ଖାଇବି ସଚିବ କାହିଁକି ଆସୁଛନ୍ତି? ଏଠି ଯଦି ମୁଖ୍ୟମନ୍ତ୍ରୀ ଏମିତି ନିଆଳିକି ଆଖି ଦେଖେଇ ବର୍ବାଦ କରିଛନ୍ତି, ରାସ୍ତା ନାହିଁ, ଘାଟ ନାହିଁ, ମେଡିକାଲ ନାହିଁ, ସବୁ ଲୋକଙ୍କର ସମସ୍ୟା ଗୋଟେ ବି ଫାଇନାଲ କରିପାରୁନାହାନ୍ତି। କଲେକ୍ଟର ଆସୁଛନ୍ତି ପ୍ରତି ମାସରେ, ଯେକୌଣସି ଅସୁବିଧା ଦେଉଛନ୍ତି ଜନସାଧାରଣ ଜନଶୁଣାଣି, ତାହେଲେ ଆଜି ଯାଏ କ'ଣ ହେଉଛି? ତାହେଲେ ଲୋକଙ୍କୁ ତାହେଲେ ମିଛରେ ବିହା ବୁଲାଉଛନ୍ତି ଏମାନେ। ଏଠି ତମ ପ୍ରଶାସନ ତାକୁ ଏତେ ଖାଇବ ଲାଗିଛ? ମୁଁ ଜିଲ୍ଲା ପରିଷଦ, ଏଠି ମୁଁ ନିଆ ଲୋକ, ଆମ କାର୍ଯ୍ୟକର୍ତ୍ତା ଉପରେ ହାତ ଉଠାଉଛି, ଆମ କାର୍ଯ୍ୟକର୍ତ୍ତା ଉପରେ ହାତ ଉଠାଉଛି। ଆମେ ବିଜେପି ସ୍ୱୀକୃତ ଦଳ, ନିଆଳିର ମୁଁ ଜିଲ୍ଲା ପରିଷଦ, ଲୋକମାନେ ଆପଣଙ୍କୁ ଏହି ଭୋଟ ଦେଇଥିଲେ, ଆପଣ ଆଜି କାର୍ଯ୍ୟକର୍ତ୍ତା ଉପରେ ହାତ ଉଠାଇବେ? ପାନୀୟ ତୁମେ ଗୋପ୍ୟ।